हेलो हाय नमस्कार पुणी आपन को नुवा वीडियो रे स्वागतम। फर्स्ट ऑफ ऑल आज मु आम गाँव रिवा रास्तार व्यू देखेबी जो कि लास्ट तक बने रहे भाई माने टिके देखिबे केमती रहोची कारण बहुत सुंदर व्यू रिकॉर्डिंग हेइसी टिके लास्ट तक बने रहे म्यूजिक साइड चलो स्टार्ट। ସ୍କୁଲ ଦେଖିପାରୁଛି ସ୍କୁଲ ମାନେ ଏବେ ଖାଇ ଛୁଟି ଯାଇଛି ସବୁ ପିଲା ଗୁଡ଼ାକ ଯାଇକି ଦେଖିପାରୁଛି ଦେଖିପାରୁଛି ପିଲା ଗୁଡ଼ାକ ଯାଇକି ଦୋକାନରେ ହାଜର ଖାଇ ଛୁଟିରେ ବାଏ ବାଏ ଯାଉ ଦେଖିବା ଏଇଟା ଆମ ଗାଁ ପିଲା ଗୁଡ଼ାକ ସବୁ ପଢ଼ୁଛନ୍ତି ଯିଏ ଯେମିତି ଭାଇ ମାନେ କ'ଣ ଦେଖାଯାଉଛି ଦେଖିପାରୁଛୁ ଆମ ଗାଁ ଛେକ ଜଷ୍ଟ ଆସିଯାଇଛି। ଏ ହେଲା ଭାଇ ବରା ଦୋକାନ, ଆଗକୁ ଗଲେ ଆମ ମେଡ଼ିକାଲ ଅଛି ସାଇଡ଼ରେ। ମେଡ଼ିକାଲ ଦେଖି ସାରିଲା ପରେ ଆମ ଘର ଆସିଯିବ ଦେଖିପାରୁଛୁ। ଏ ମେଡ଼ିକାଲ ମେଡ଼ିକାଲରୁ ଟିକେ ଆଗକୁ ଗଲେ ଆମ ଘର ଦେଖିପାରୁଛୁ। କେମିତି ସେଇ ନଜର ଭାଇ ଦେଖିବାକୁ ଗଲେ ସେଇ ଜାଗା ଯିବା ସମୟରେ ଯେଉଁ ଭ୍ୟୁ ଅଛି ନା ଭାଇ ବହୁତ ଭଲ ଭ୍ୟୁ ଦେଖିପାରୁଥିବେ କେମିତି ଦେଖାଯାଉଛି। କମେଣ୍ଟରେ ଟିକେ କରିବେ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।